ଆର୍ I ସଂଘର ଦାବି ଶୁଣିଲେ ସରକାର। ଆଜି ସନ୍ଧ୍ୟାରେ ସଂଘର ସାତ ଦଫା ଦାବି ଉପରେ ବିଚାର କରି ମୁଖ୍ୟ ଦୁଇ ଦଫା ପୂରଣ କରିଛନ୍ତି, ଯାହାକୁ ନେଇ ଆର୍ I ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ସଂଘ ସଭାପତି ସୁଚେନ୍ଦ୍ର ମହାନ୍ତି ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରକାଶ ଥାଉକି, ଦୀର୍ଘ ଦିନର ସମସ୍ୟା ପୂରଣ ନ ହେବାରୁ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି 1 ତାରିଖରୁ ସମୂହ ଛୁଟି ନେବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ନେଇ ସରକାର ତୁରନ୍ତ ପଦକ୍ଷେପ ନେଇ ସଂଘର ବହୁ ଦାବିକୁ ଆଜି କ୍ୟାବିନେଟରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। କଟକ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26। ପ୍ରଥମେ ମୁଁ ଧନ୍ୟବାଦ ଦେବି ମାନ୍ୟବର ଲୋକ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟକୁ ଯେ ଆମର ଯେଉଁ ଦାବି ଆମେ ଦେଇଥିଲୁ, ସେ ଦାବିକୁ ପୂରଣ କରିଛନ୍ତି। ଆଜି କ୍ୟାବିନେଟ୍ ମଞ୍ଜୁରୀ ପାଇଛି ଗୋଟେ ଦାବି। ଏବଂ ଆମର ବହୁତ ଧନ୍ୟବାଦ ଦେବି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ରାଜସ୍ୱ ସଚିବ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ସାର୍ଙ୍କୁ, ଯାହାକୁ ଆମର ସଙ୍ଗେ ସଙ୍ଗେ 2 ତାରିଖ ଦିନ ମିଟିଂ ଥିଲା। ମିଟିଂ ଆଲୋଚନା କରି ଆମର ଦାବି ପୂରଣ କରିଛନ୍ତି। ସାତ ଦଫାରୁ ପାଞ୍ଚ ଦଫା ଦାବି ପୂରଣ କରିଛନ୍ତି। ତାର ପ୍ରୋସିଡ଼ିଂ ବି ବାହାର କରିଥିଲେ ଏବଂ ତା ଦେହରୁ ଯେଉଁଟା ଗୋଟେ 1983 ରୁଲ୍ର କ୍ୟାଡର ରୁଲ୍ଟା ଆଜି ସଂଶୋଧନ କରାଯାଇଛି, କ୍ୟାବିନେଟ୍ ମଞ୍ଜୁରୀ ପାଇଛି। ଏବଂ ସେଥିରେ ଯେ ଆମର ଏଆର୍ଆଇ ଯେଉଁମାନେ ଥିଲେ, ଏଆର୍ଆଇ ଭାଇମାନେ, ସେମାନେ ଆମର ଯିବେ। ଆମର ଟୋଟାଲି 3101 ଷ୍ଟ୍ରେଙ୍ଗଥ ଥିଲା, ତା ଭିତରୁ 1240 ଜଣ ସେମାନେ ପ୍ରମୋସନ୍ ପାଇବେ ଲେବୁଲ୍ 7କୁ, ଯେଉଁଟା 24 ଗ୍ରେଡ୍ ପେ ପୁରୁଣା ଥିଲା। ଏବଂ ଯାହାଫଳରେ ସେମାନେ ବହୁତ ଉପକୃତ ହେବେ, ବହୁତ ପିଲାଙ୍କର ସାଲାରୀ ହାଇକ୍ ହେବ। ଏବଂ ଆଉ ରହିଲେ ଅମିନମାନେ ମଧ୍ୟ ପ୍ରମୋସନ୍ ପାଇବେ। ଅମିନମାନେ ଥିଲେ 2789ରୁ ସେମାନେ ପାଖାପାଖି 1116 ଜଣ ଯିବେ, ପ୍ରମୋସନ୍ ପାଇବେ। ଏବଂ ଏଇ ଦାବିଟା ଆଜି ଯାହା ହଉ କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି। ସେଥିପାଇଁ ଫାଷ୍ଟ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଦେଇଥିଲୁ, ଦାବି ଦେଇଥିଲୁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ। ଯାହା ହଉ ସରକାର ଆମ କଥା ଶୁଣିଛନ୍ତି, ସେଥିପାଇଁ ଧନ୍ୟବାଦ ସରକାରଙ୍କୁ। କେତେ ବର୍ଷର ଦାବି ଥିଲା ଆପଣଙ୍କର ଏଇଟା? ଏଇଟା ବହୁତ ଦିନର ଦାବି ଥିଲା। ପାଖାପାଖି 1983 ପରେ ଏଗୁଡ଼ା ମାନେ ଆମେଣ୍ଡମେଣ୍ଟ ହେଇନଥିଲା। ଥରେ 2009ରେ ଆମେଣ୍ଡମେଣ୍ଟ ହେଇଥିଲା, ତାପରେ ଏଇଟା ସେକେଣ୍ଡ ଆମେଣ୍ଡମେଣ୍ଟ ହେଇଛି। କେତେ ଏଆର୍ଆଇ ଏଥିରେ ଉପକୃତ ହେବେ? ଆମର ଟୋଟାଲି 3101ରୁ ଆମର 1240 ଜଣ କମ୍ପଲସରି 40% ସଙ୍ଗେ ସଙ୍ଗେ ଉପକୃତ ହେବେ। ଜଣେ ରାଜସ୍ୱ ମନ୍ତ୍ରୀ, କେତେ ଖୁସି ଅଛନ୍ତି ଆପଣ? ବହୁତ ଖୁସି ଅଛି। ଆଜିର ଡିସିସନ୍ ଉପରେ ବହୁତ ଖୁସି ଅଛି। ଆଉ ଗୋଟେ ବି ଆମର କଣ୍ଟିଜେନ୍ସି, ଆମର ଯେଉଁ ପେପର ୟୁଜ୍ କରିବା ପାଇଁ, ଏସବୁ ଉପରେ ବି ବୋର୍ଡ଼ ଚିଠି କରିଦେଇଛନ୍ତି ଯେ ବର୍ଷକୁ 25,000 ଲେଖା 2721 ଆର୍ I ସର୍କଲକୁ ଦିଆଯିବ କଣ୍ଟିଜେନ୍ସି ପାଇଁ, ପ୍ରିଣ୍ଟର ଖରାପ ହେଲେ ବା ଆମର ପେପର ପାଉତି କାଟିବା ପାଇଁ, ଏସବୁ ପାଇଁ ଦିଆଯିବ। କେତୋଟି ଦାବି ରହିଥିଲା ଆପଣ ମୁଖ୍ୟତଃ? ଆମର ସାତଟା ଥିଲା। ସାତଟାରୁ ପାଞ୍ଚଟା ପ୍ରୋସିଡ଼ିଂରେ ମେନସନ୍ କରିଛନ୍ତି ଆମର ମାନ୍ୟବର ରାଜସ୍ୱ ସଚିବ। ବାକି ଯୋଉ ରହିଛି, ଲାଗୁଛି ଆପଣଙ୍କ ଦାବି ଖୁବ୍ ଶୀଘ୍ର ସରକାର ପୂରଣ କରିବେ? ନିହାତି କରିବେ, ଆଶା ଅଛି, ଭରସା ଅଛି। ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ହେଇଯିବ ଦାବି। ଧନ୍ୟବାଦ।